ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଲା ହୋଣ୍ଡା SP 125, ଯାହାର ଇଣ୍ଡିକେଟର ବହୁତ ଶୀଘ୍ର ଭାଙ୍ଗି ଯାଉଛି ଆଉ ତାକୁ ଲଗାଇବା ପାଇଁ ବହୁତ କମ୍ ପଇସାରେ ଆପଣ ଲଗେଇ ପାରିବେ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ମୋର ହେଲା ରାଇଟ୍ ହ୍ୟାଣ୍ଡର ଇଣ୍ଡିକେଟର, ଏଇଟା ହେଲା left hand indicator. Left hand indicator ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ଆରେ, ଇଏ ଭାଙ୍ଗିଥିଲା ଆଗରୁ, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ବୋଲି ମୁଁ ଆଉଥରେ ତାକୁ ମାନେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖ, ଏମିତି ହିଁ ଭାଙ୍ଗିଥିଲା। ଆଉ ଇଏ ଫ୍ଲେକ୍ସିବଲ୍ ବାଲା ଜମା ବି ହୋଣ୍ଡା SP 125 କା ଯେଉଁ ଇଣ୍ଡିକେଟର ଦେଉଛି ନୂଆ ଆଣିଲା ବେଳେ, ସେ ଜମା ଫ୍ଲେକ୍ସିବଲ୍ର ଦେଉନି। ମୋତେ ଲାଗୁଛି କି ସିଏ ତାର ଗୋଟେ ପ୍ଲାନ୍ ରଖିଛି କି ଏଇ ମାଧ୍ୟମରେ ଯେଉଁ ଆଇଟମ୍ ଥାଏ ନା କି ପାର୍ଟସ୍ ହେଲା, ସେ ପାର୍ଟସ୍ ବିକ୍ରି କରିବା ପାଇଁ ଏଇ ଟାଇପ୍ର ପ୍ଲାନ୍ କରିଛି। ମାନେ ସେଥିପାଇଁ ତ ସମସ୍ତେ ଦେଉଛନ୍ତି ଫ୍ଲେକ୍ସିବଲ୍ ବାଲା, ଇଏ ଜମା ଫ୍ଲେକ୍ସିବଲ୍ ବାଲା ଦେଉନି, ପୁରା ଫିକ୍ସ ବାଲା ଦେଉଛି। ହେଲା, ସେଥିରୁ ବଞ୍ଚିବା ପାଇଁ ମୁଁ ନେଇ ଆସିଲି ଗୋଟେ ଏମସିଲ୍ ଦୁଇଟା। ଏମସିଲ୍ ମାତ୍ର 10 ଟଙ୍କା ପଡ଼ୁଛି। ଏମସିଲ୍ ଭିତରୁ ଦୁଇଟା ହିଁ ବାହାରୁଛି, ଗୋଟେ ହେଲା ବ୍ଲାକ୍ କଲର୍ର ଆଉ ଗୋଟେ ରହିଲା ଆସିବ ଗୋଟେ ହ୍ୱାଇଟ୍ କଲର୍ର। ଚାଲନ୍ତୁ ଆମେ ଜାଣିବା କି ଏଥିରୁ ପକେଟଟା ଚିରିବା କଲର୍ ମିଳିବ। ଆଉ ଚିରି ସାରିଲା ପରେ ଯେଉଁ ବ୍ଲାକ୍ ଆଉ ହ୍ୱାଇଟ୍ ଯାହା ବି ବାହାରିବ, ଆମେ ତାକୁ ମିକ୍ସ କରିବା। ଓକେ, ଇଏ ହେଲା ତମର ବ୍ଲାକ୍। କିଛି ଆ ଭିତରୁ ତମେ ଅଧା ବି ନେଇପାର କି ଫୁଲ୍ ନେଇପାର, ତମ ରିକ୍ୱାୟାର୍ଡ ଅନୁଯାୟୀ ତମେ ତାକୁ ମିକ୍ସ କରିବ। ଇଏ ହେଲା ଆପଣଙ୍କୁ ସଫ୍ଟ। ଇଏ ରହିଗଲା, ମୁଁ ଏଥିରୁ କିଛି ହାଫ୍ ନେଇଗଲି। ଏଇଟା ଆଉ ଇଏ ଏଥିରୁ ଇଏ ବାହାରିବ ହ୍ୱାଇଟ୍ କଲର୍, ଇଏ ହେଲା ବ୍ଲାକ୍ କଲର୍, ଯୋଉଟା ଷ୍ଟ୍ରେନ୍ଥ ଦବ। ଏଇଟା ହାର୍ଡେନିଂ ପାଇଁ। ଇଏ ହାର୍ଡେନିଂ ଉପରେ, ମାନେ ହାର୍ଡେନିଂ ଯୋଉଟା ହାର୍ଡ କରିବ, ସେଇଟା ହେଲା ଏଇ ଧଳାଟା ସାହାଯ୍ୟ କରେ। ଆଉ ଯୋଉଟା ସଫ୍ଟ, ସେଇଟା ହେଲା ବ୍ଲାକ୍ କଲର୍ଟା। ତାକୁ ମାନେ ଦୁଇଟା ଉଭୟ ମିଶି ସାରିଲା ପରେ ଭାଗ ତାଙ୍କର ଯୋଉ ମିକ୍ସ ହେଇସାରିଲା ପରେ ସେ ପ୍ରପର ଭାବରେ କାମ ଦେବ। ସେଥିପାଇଁ ଆପଣ ଯଦି ଏହାକୁ ମିକ୍ସ କରୁଛନ୍ତି, ସପୋଜ କିଛି ହାର୍ଡ ହେଇ ହିଁ ଗଲା ଆପଣ ମିକ୍ସ କରୁ କରୁ, ତାହେଲେ ଆପଣଙ୍କୁ କିଛି ମାତ୍ରାରେ ତେଲ ମିଶିବାକୁ ପଡ଼ିବ। ମିଶେଇଦେଲି। ଓକେ, ଆଉ ଯଦି ସଫ୍ଟ ଅଛି ତ ତାହେଲେ ଆପଣ ୟୁଜ୍ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେମିତି ଅନିବାର୍ଯ୍ୟ ନୁହେଁ କି ଆପଣମାନେ ତେଲ ପକେଇକି ଆପଣ ମିକ୍ସ କରିବେ। ଜିନିଷ ଏଇ ଟାଇପ୍ର ଆପଣ ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି। ଆପଣଙ୍କୁ ଏଇଟା ସେଥିରେ ଲଗେଇଦେବେ, ସିଏ ପୁରା ହାର୍ଡେନିଂ। ଜମାରୁ ହିଁ ୱେଷ୍ଟ କରନ୍ତୁନି, କାରଣ ଇଏ ସବୁବେଳେ ଆଉ ଅବଶିଷ୍ଟକୁ ମୁଁ ରେଷ୍ଟ ରଖିଦେଉଛି, କାରଣ କି ଭବିଷ୍ୟତରେ ଦରକାର ହବ ବୋଲି। ଓକେ, ମୋର ଯେତିକି ରିକ୍ୱାୟାର୍ଡ ଥିଲା, ସେଥିରୁ ରିକ୍ୱାରମେଣ୍ଟ ହିସାବରେ ମୋର ଆମ ଯୋଉ ଦେଖିଲେ ମୁଁ ତାକୁ ମିକ୍ସ କଲି। ଆପଣ ଦେଖିପାରିଲେ? ଚାଲନ୍ତୁ, ଏବେ ଆମେ ତାକୁ ୟୁଟିଲାଇଜ୍ କରିବା। ଯୋଉଠି ଏଠି ଆପଣମାନେ କି ମୁଁ ଏଇ ଇଣ୍ଡିକେଟର ପାଖରେ ଲଗେଇବା ଆଉ ପ୍ରପର ଏମିତି ମିକ୍ସ ହେବା ଦରକାର, କିନ୍ତୁ ସେ ବ୍ଲାକ୍ କଲର୍ ଦେଖାଯିବ। ଯେତେ ସମୟ ଆପଣ ରଖିବେ, ସେତେ ମିକ୍ସ କରିଥିଲୁ ଏମସିଲ୍, ଏମସିଲ୍କୁ ଆପଣମାନେ ଏବେ ମୁଁ ତାକୁ ଆରାମସେ ଜଏନ୍ କରି ଲଗେଇ ପାରିବେ। କିଛି ଭିତରେ ଲଗେଇଦେବେ, ହାର୍ଡେନିଂ ହେଇଯାଇଥିଲା। କିଛି ଭିତରେ ଲଗେଇଦେବେ ଆଉ କିଛି ଉପରେ ଲଗେଇଦେବେ। ଏଇଟା ଯେପରି ଅଛି ପୁରା ଷ୍ଟ୍ରଙ୍ଗରେ ଦେଖୁଛନ୍ତି, ପୁରା ସେମିତି ହାର୍ଡ ହେଇକି ଆରାମସେ ରହିଯିବ। ସାଇଡ୍ରେ ଦେଖ, ଇଏ ଯେମିତି ମିକ୍ସ ହେଇକି ପୁରା ହାର୍ଡ ହେଇଛି। ଚାଲନ୍ତୁ ଲଗେଇବା। ମୁଁ ଏକୁଟିଆ ଅଛି ବୋଲି ଭିଡ଼ିଓ ବନେଇ ପାରିବିନି, କିନ୍ତୁ ଆପଣ ଭଙ୍ଗା ଅଛି, ତାକୁ ଆପଣଙ୍କ ହିସାବରେ ମାନେ ସଫା ସାଇଜ୍ କରିକି ଲଗେଇବେ। କୌଣସି ମଳି ଲାଗିନଥିବ। ଆଉ ଯାହାଫଳରେ କି ସଫା କରିସାରିଲା ପରେ ଆପଣ ଏଇ ଏମସିଲ୍କୁ ଲଗେଇବେ। ଚାଲନ୍ତୁ ଲଗେଇବା। ମୁଁ ଏଇଟା ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ କିଛି ମାତ୍ରାରେ ଦେଖାଉଛି, କାରଣ ଗୋଟେ ହାତରେ ଭିଡ଼ିଓଟା କରିବା ପାଇଁ ଠିକ୍ ହେଲାନି। ସେଥିପାଇଁ ମୁଁ ଏଇଟା ପ୍ରପର୍ ଲଗେଇ ସାରିଲା ପରେ ଆପଣଙ୍କୁ ମୁଁ ଏଇଟା ଦେଖାଉଛି। ଆଉ ଯେମିତି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେହିପରି ପ୍ରପର୍ ଭାବରେ ମୁଁ ଦେଖିବାକୁ ଚେଷ୍ଟା କଲି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ହେଇପାରେ, ତାହେଲେ ଆପଣଙ୍କ ପାଖରେ କିଛି ବ୍ଲାକ୍ କଲର୍ ଥାଏ ତ କି ବ୍ଲାକ୍ କଲର୍ ଥାଉ କି ବ୍ଲାକ୍ କଲର୍ ସ୍ପ୍ରେ ଥାଉ, ଆପଣ ଲାଷ୍ଟକୁ ସେଇଟା ସ୍ପ୍ରେ ମାରିଦେବେ, ଯେତେବେଳେ ଇଏ ପ୍ରପର୍ ଭାବରେ ହାର୍ଡ଼ ହେଇକି ରହିଯିବ। ଓକେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ରେଷ୍ଟ ଦେବାର ଅଛି ବା ତାକୁ ସେଟ୍ ହେବା ପାଇଁ କିଛି ସମୟ ଲାଗିଥାଏ। ସେଥିପାଇଁ ସେଟ୍ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ଟାଇମ୍ ମଧ୍ୟ ଦେବେ। ଓକେ। ତାପରେ ଇଏ ଯେମିତି ବ୍ଲାକ୍ କଲର୍ ମରା ହେଇଛି, ସେମିତି ବ୍ଲାକ୍ କଲର୍ ମାରିଦେବେ, ସଇଲା, ହୋଇଯିବ। ଇଏ ହେଲା ଗୋଟେ ସ୍ପ୍ରେ, ଯେଉଁଟାକି ବ୍ଲାକ୍ କଲର୍ ସ୍ପ୍ରେ ଅଛି। ସ୍ପ୍ରେ ମୁଁ ମାରିବା। ସେଟା ଗ୍ରେ କଲର୍ ଦେଖାଯାଉଥିଲା, ସେଥିପାଇଁ ମୁଁ ଏଇ ସ୍ପ୍ରେଟାକୁ ମାରିଦେଲି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ନଥାଏ, ତାହେଲେ କଲର୍ ତ ଥିବ, ବ୍ଲାକ୍ କଲର୍, ତାକୁ ଆଣିକି ଆପଣ ଦେଇପାରିବେ ତା ଉପରେ, ଓକେ। ତା ଯାହାଫଳରେ କି ଟିକେ ଭଲ ଦେଖାଯିବ, ଯେମିତି ଭାଙ୍ଗି ନଥିଲା ପରିକା। ଚାଲନ୍ତୁ, ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।